ग्रैंड फिनाले रे महासंध्या रे समय हिची आमे देखिबा आम परवर्ती बहुत ही सुंदर परफॉर्मेंस जहां को नहीं आसुछंदी सीनियर टीम रो अभिनेता कई तब
ଏହି ମଞ୍ଚରେ ତୁମର ଶେଷ ପରଫର୍ମାନ୍ସ ତ ନିହାତି ଖାସ ହେଇଥିବ, କିନ୍ତୁ ଏହି ପରଫର୍ମାନ୍ସ ଆହୁରି ଖାସ ହେବ ଯେବେ ଜଜେସ୍ମାନଙ୍କର କମେଣ୍ଟସ୍ ଆମେ ଶୁଣିପାରିବା। ରେଡ଼ି ଅଛ ତ? ସିଓର, ଓକେ। ପ୍ରଥମେ ଆରମ୍ଭ କରିବି ସୂର୍ଯ୍ୟ ମାଇ। ଅଭିନେତା, ମୁଁ କହିବି କି ଦିସ୍ ଇଜ୍ ୱାନ୍ ଅଫ୍ ୟୋର୍ ବେଷ୍ଟ ପରଫର୍ମାନ୍ସ। ଧନ୍ୟବାଦ। ଷ୍ଟାର୍ଟରୁ ନେଇକି ଏଣ୍ଡ ଯାଇକି ତମେ ଯେଉଁ ରାଧାଙ୍କ କ୍ୟାରେକ୍ଟରଟି କରୁଥିଲ, ତମ ଭିତରେ ସେ ଫିଲିଙ୍ଗସ୍ ଏତେ ମାନେ ଥିଲା ନା, ମାନେ ଇଚ୍ ଆଣ୍ଡ ଏଭ୍ରି ତମେ ଆଖି ତଳକୁ ବି କରୁଥିଲ ନା, ସେ ଜିନିଷଟା ଆସିକି ପହଞ୍ଚୁଥିଲା କି ନାଇଁ, ତମେ ରୁଷିଛ, ତମେ ରାଗିଛ, ତମେ କୃଷ୍ଣଙ୍କ ଉପରେ ରାଗିଛ, କ'ଣ କହିବି, ମାନେ ମୋ ପାଖରେ ୱାର୍ଡ଼ସ ନାହିଁ। ଆଉ ଗ୍ରାଣ୍ଡ ଫିନାଲେରେ ମୁଁ ଏକ୍ସପେକ୍ଟ କରୁଥିଲି କି ଅଭିନେତା ଗୋଟେ ଏତେ ସୁନ୍ଦର ଏତେ ମଚ୍ୟୋର୍ଡ ପରଫର୍ମାନ୍ସ ଦେବେ, ଆଉ ତମେ ଆଜି ଦେଲ। ଧନ୍ୟବାଦ। ଏତେ କୁନି ଏଜ୍ରେ ଏଇ ଫିଲିଙ୍ଗସ୍ ଏଇ ଗୀତକୁ ବୁଝିବା ଆଉ ତାକୁ ପରଫର୍ମ କରିବା ଗୋଟେ ବହୁତ ବଡ଼ କଥା, କ'ଣ କହିବି, ମାନେ ଏ ଗୀତ ମ୍ୟାମ୍ ମୁଁ ଆଗରୁ ବି ଶୁଣିସାରିଛି, କିନ୍ତୁ ଆଜି ଅଭିନେତାଙ୍କ ସାଙ୍ଗରେ ଆପଣଙ୍କର ଗୀତ ମାନେ କିଛି ଅଲଗା ହିଁ ଲାଗିଲା, ମାନେ ଇଚ୍ ଆଣ୍ଡ ମାନେ ଗୋଟେ ଗୋଟେ ମୋମେଣ୍ଟସ୍ରେ ଗୁଜ୍ବମ୍ପସ୍ ଆସୁଥିଲା, ମାନେ ବୁଝି ହେଉଥିଲା ତମେ କ'ଣ ଏକ୍ସପ୍ରେସ୍ କରିବାକୁ ଚାହୁଁଥିଲ। ବହୁତ ସୁନ୍ଦର, ବହୁତ ସୁନ୍ଦର। ଅଲ୍ ଦ ଭେରି ବେଷ୍ଟ। ଧନ୍ୟବାଦ। ଦିବ୍ୟା, ଏଇ ଆଇଟମ୍କୁ ପରଫର୍ମ କରିବା ପାଇଁ ନା ଏଇ ଡ୍ୟାନ୍ସ ମୁଁ ପରଫର୍ମ କରେ ସେତିକି ମେଚ୍ୟୁରିଟି ଇନ୍ ତମକୁ ଏଜ୍ରେ ବି ଦରକାର, ତମକୁ ତମର ଡ୍ୟାନ୍ସିଂ କରିୟରରେ ବି ଦରକାର, ସୋ ଦ୍ୟାଟ୍ କି ତମେ ସେଇଟା ବୁଝିପାରିବ। ଗୋଟେ ଅଭିମାନର ଫିଲ୍ଟା ଖାଲି ଆମେ ଅଭିମାନ କରୁଛୁ କହିଲେ ହେବନି, ତାକୁ ଥ୍ରୁ ଆଉଟ୍ ଡ୍ୟାନ୍ସ ଶିଖିବାଟା ବହୁତ କଷ୍ଟ ଥାଏ। ଇଟ୍ ୱାଜ୍ ୱଣ୍ଡରଫୁଲ୍। ଆମେ ସବୁବେଳେ ଦେଖିଛୁ ଅଭିନେତା ଏକ୍ସପେରିମେଣ୍ଟ କରିକରି ଆସିଛନ୍ତି, ଆଣ୍ଡ ତାଙ୍କ ମେଣ୍ଟରଙ୍କ ପାଇଁ ଗୋଟେ ଜୋରଦାର ତାଳି ଯେ ଯିଏ ସବୁବେଳେ ଅଭିନେତାଙ୍କ ଉପରେ ଏକ୍ସପେରିମେଣ୍ଟ କରେଇଛନ୍ତି। ସୋ ମାନଭଞ୍ଜନ, ଏଇ ଗୀତଟା ମୋତେ ବହୁତ ବଢ଼ିଆ ଲାଗିଲା, ଆଣ୍ଡ ୟୁ ହ୍ୟାଭ୍ ଡନ୍ ଅମେଜିଂ ଜବ୍ ଅଭିନେତା। ଅଲ୍ ଦି ଭେରି ବେଷ୍ଟ। ଧନ୍ୟବାଦ। ଶାଶ୍ୱତ ସାର୍, ଗୋଟେ ଟେନ୍ଥ କ୍ଲାସ୍ର ଝିଅ ଏତେ ମେଚ୍ୟୁରରେ ପରଫର୍ମ କରିବା ମୁଁ ତ ସ୍ୱପ୍ନରେ ଭାବିପାରୁନି। ଆଣ୍ଡ ମୋର ମନେ ପଡ଼ୁଛି ଗୁରୁ କେଳୁଚରଣ ମହାପାତ୍ରଙ୍କର ଏଇଟା ୱାନ୍ ଅଫ୍ ଦ ବ୍ୟୁଟିଫୁଲ୍ କୋରିଓଗ୍ରାଫି। ମୋର ମନେ ପଡ଼ୁଛି ଗୁରୁ ସଂଯୁକ୍ତା ପାଣିଗ୍ରାହୀ, ଗୁରୁ କୁମକୁମ ମହାନ୍ତି, ସେଇମାନେ ଏଇଭଳିଆ ଅଭିନୟ ପରଫର୍ମ କରିଥିଲେ ଏବଂ ଲୋକ ତଟକା ହେଇକି ରହିକି ଚାହିଁକି ବସିକି ରହୁଥିଲେ ଯେ ଆରେ କେମିତି ଏମିତି ପରଫର୍ମ କରୁଛନ୍ତି। ମୋର ମନେ ପଡ଼ୁଛି ମୋର ଯିଏ ଗୁରୁ ପଦ୍ମଶ୍ରୀ ଡକ୍ଟର ଇଲିଆନା ଚିତାରିସ୍ତି, ସେ ଗୋଟେ ଇନ୍ସିଡେଣ୍ଟ କହୁଥିଲେ ଯେ ୟାହି ମାଧବ ୟାହି କେଶବ, ଗୁରୁଜୀ ମୋତେ 100 ଥର କରେଇଲେ। ମୁଁ କହିଲି ମ୍ୟାମ୍ କାହିଁକି ଆପଣଙ୍କୁ 100 ଥର କରେଇଲେ? କହିଲେ ଯେତେବେଳେ କୃଷ୍ଣ ଆସିକି ଧରୁଛନ୍ତି ଏବଂ ରାଧା ତାଙ୍କ ଭାବରେ କହୁଛନ୍ତି ମୋ ହାତଟା ଛାଡ଼, ଧରୁଛନ୍ତି ୟାହି ମାଧବ, ଯେଉଁ ରିସ୍କଟା ବୁଲେଇକି ଯେଉଁ ହାତଟା ଯାଉଛି ସେତିକି ତାଙ୍କୁ 100 ଥର କରେଇଥିଲେ। ମାନେ ହ୍ୱାଟ୍ ଅ ମ୍ୟାଜିକ୍ ଦ୍ୟାଟ୍ ମ୍ୟାନ୍ ହ୍ୟାଜ୍, ଆଣ୍ଡ ଏକ୍ଜାକ୍ଟଲି ସେ ଭାବକୁ ମୁଁ ଦେଖିପାରିଲି। ସାଗରିକା ତୁମକୁ ପୁରା ଥୋଇ ଦେଇଛନ୍ତି, ପୁରା ସେ କଜୁଳ ଜାଗାଟା କୃଷ୍ଣଙ୍କର ଦେହରେ ଲାଗିଛି, ମଳିନ ପଡ଼ିଯାଇଛି ତାଙ୍କର ଆଖି ଏବଂ ତାଙ୍କର ବସ୍ତ୍ର ଏପଟ ସେପଟ ହେଇଯାଇଛି, ସବୁ ଜାଗା ଗୁଡ଼ିକ ପୁରା କ୍ଲିନ୍ ଆଣ୍ଡ କ୍ଲିୟର କରିଛ, ଆଣ୍ଡ ମୋତେ ବହୁତ ଭଲ ଲାଗିଲା। ଅଭିନେତା, ଅଲ୍ ଦ ବେଷ୍ଟ, ୟୁ ହ୍ୟାଭ୍ ମାଇଲ୍ସ ଟୁ ଗୋ, ବହୁତ ଉପରକୁ ଯିବ। ଗଡ୍ ବ୍ଲେସ୍ ୟୁ। ଧନ୍ୟବାଦ ସାର୍। ନମିତା ମ୍ୟାଡ଼ାମ, ଆପଣ କୁହନ୍ତୁ ଏଇ ଗୀତର ମହତ୍ଵ ବହୁତ ବଡ଼ ରହିଛି, ବହୁତ କିଛି ଥିବ, ଆଜି ଅଭିନେତାଙ୍କର ଯେଉଁ ନୃତ୍ୟଟି ତା ସହିତ ଯୁଗଳବନ୍ଦୀ କଲା, କେମିତି ଲାଗିଲା? ଆମେ ଯାହା ସ୍ୱପ୍ନ ଦେଖୁଛୁ ସେଇଟା ସତ ହେବାକୁ ଲାଗୁଛି। ଆମର ଯେଉଁ ସ୍ୱପ୍ନ ଦେବଦାସୀ, ମାନେ ଆମର ଯେଉଁ ଦେବଦାସୀର ଏଇ ଯେଉଁ ମଞ୍ଚ, ଏଇ ମଞ୍ଚରେ ଯେଉଁ କୁନି କୁନି ପିଲାଙ୍କର ଯେଉଁ ଅଭିନୟ, ଏଗୁଡ଼ା ମୁଁ ଯେତେବେଳେ ମୋ ଭଏସ୍ରେ ମୁଁ ଦେଖୁଛି ଆଉ ଶୁଣୁଛି, ମୋତେ ଗୋଟେ ଟାଇମ୍ରେ ମୋ ଆଖିରେ ଲୁହ ଆସିଯାଇଥିଲା। ଆଉ ଏଇଟା ଏଇ ଗୀତଟା ପର୍ଟିକୁଲାରଲି ମୋର ଫେଭରେଟ୍ ଗୀତ। ଆଜ୍ଞା, ଯେତେ ପ୍ରଭୁଙ୍କ ସହିତ ଯେତେ ଅଭିମାନ ହିଁ କରିପାରିବ, ମୁଁ ଖାଲି ଅଭିମାନ ହିଁ କରେ ତାଙ୍କ ପାଖରେ, ତ ସିଏ ଏତେ ସୁନ୍ଦର ଅଭିନୟରେ ତାଙ୍କର ଅଭିମାନଟା ଦେଖେଇଲେ, ରିଏଲି ମାନେ ମୋତେ ଏମିତି ଲାଗୁଥିଲା ମୁଁ କେଉଁଠି ବସିଛି, ଆଉ ମୁଁ ସତରେ ଦେଖୁଛି ରାଧା କୃଷ୍ଣଙ୍କ ପାଖରେ, ମାନେ ସେ ଯେଉଁ ରାଗ, ସେ ଯେଉଁ ଅଭିମାନ, ସେ ଯେଉଁ ମାନେ ଶେଷରେ ସେ ଯେତେବେଳେ ତାଙ୍କର ମୟୂର ପୁଚ୍ଛ କାଢ଼ିକି ଦେଇଦେଲେ, ସେତେବେଳେ ଯେଉଁ ଦୃଶ୍ୟଟା ସବୁଠୁ ମୋତେ ମାନେ ହାର୍ଟ ଟଚିଂ ହେଲା ସେଇଟା। ପ୍ରଭୁ କେଉଁ ପର୍ଯ୍ୟନ୍ତ ଯାଇପାରନ୍ତି ତାଙ୍କ ରାଧାକୁ ବୁଝେଇବା ପାଇଁ, ବହୁତ ସୁନ୍ଦର ମା, ବହୁତ ସୁନ୍ଦର।
धन्यवाद। विवेक सर सत्यरे अभिनेता मैम को सहित मु पूरा एकमत माने तमे जने एमिती प्रतिभा अभिनय परिपक्वता तुम देखे सारी अलरेडी गाला रे देखे ऑडिशन रे देखे सबुठी देखे किंतु आज तुम जहाँ कल मत बहुत ही भल लगे पर्टिकुलरली मत केतटा जगह रे बहुत ही भल लगे जो तुम देखो जे तुम तो क्या कुंज को जाइन कौटी तुम ये दाग केमती लगे बसन तुम केमी असजड़ा है से पर्टिकुलर केतटा जगह तुम जो आई मुमेंट्स आउ ग्रीवा मुमेंट्स मत बहुत ही भल लगे आसी किसी कह पूरा वाओ वाला परफॉर्मेंस यहाँ मोपाई महाप्रभु ब्लेस यू मैम। विजय अभिनेता तुम्हें बहुत सुंदर प्रेजेंट कल तुम जहाँ भी अमर थिला कैरेक्टर रे राधांकर याही माधव रे तुम्हें बहुत सुंदर प्रस्तुत कल तुमको जहाँ सिखाए था तुम्हें बढ़िया से तुम 100% दीच गॉड ब्लेस यू ऑल द बेस्ट मैडम। धन्यवाद सर। अभिनेता कौन दरकार कहल फिनाले रो मंच थिला तम पई गोटे शेष मौका थिला एई मंच रे प्रदर्शन करिया पई तमे बहुत सुंदर करिछ समस्त ठारु एते सुंदर कॉम्प्लीमेंट पाइला ताले वर्तमान पई मो तरफ रो तमकु बहुत बहुत शुभेच्छा एवं ऑल द वेरी बेस्ट। धन्यवाद। सिद्धार्थ टीवी एबे समस्त डीटीएच रे उपलब्ध भरपूर मनोरंजन पाई टाटा प्ले चैनल नंबर 1757 एयरटेल डीटीएच चैनल नंबर 600 डिश टीवी चैनल नंबर 1311 सन डायरेक्ट चैनल नंबर 657 डीटूएच चैनल नंबर 1715 को आज ही विजिट करंतु। ओडिशार समस्त केबल नेटवर्क रे मध्य सिद्धार्थ टीवी उपलब्ध आपणक टीवी परदारे सिद्धार्थ टीवी देखि पारु नथिले निज केबल किंबा डीटीएच ऑपरेटर को शीघ्र जोगाजोग करंतु।